କଲେ ଗିଫ୍ଟ ଲିଙ୍କ କାର୍ଡ ଉପରେ ଆଉ ମୋବାଇଲ ହ୍ୟାକ୍ କରି ନେଇଗଲେ ଦୁର୍ବୃତ୍ତ। ତେବେ ଗିଫ୍ଟ କାର୍ଡ ର ଲିଙ୍କ ଆପଣଙ୍କ ପାଖକୁ ଯଦି ଆସୁଛି ତେବେ ସାବଧାନ ହୋଇଯାନ୍ତୁ, ଆପଣଙ୍କ ମୋବାଇଲ ବି ହ୍ୟାକ୍ ହୋଇଯାଇପାରେ। ତେବେ ମୋବାଇଲରେ ଆସିଥିଲା ଗିଫ୍ଟ କାର୍ଡ ର ମେସେଜ ଆଉ କ୍ଲିକ୍ କରିବା ପରେ ହ୍ୟାକ୍ ହୋଇଯାଇଛି ମୋବାଇଲ ଫୋନଟି। ଟଙ୍କା ଦେବା ପରେ କାଟି ଚାଲିଲେ ହ୍ୟାକର ଆଉ ଟଙ୍କା ପରେ ଟଙ୍କା ଯେତେବେଳେ କଟି ଚାଲିଲା ଚିନ୍ତାରେ ପଡ଼ିଗଲେ ବ୍ୟକ୍ତି। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଶ୍ରୀକାନ୍ତ କୁମାର ସ୍ୱାଇଁ ନାମକ ଯୁବକଙ୍କ ମୋବାଇଲକୁ ଏକ ମେସେଜ ଆସିଲା ଆଉ ମେସେଜ କ୍ଲିକ୍ କରିବା ମାତ୍ରକେ ମୋବାଇଲ ଆଉ କାମ କଲା ନାହିଁ, ଆଉ ଟଙ୍କା କଟିବା ନେଇ ମେସେଜ ଆସିଲା। ତେବେ UPI ଆକାଉଣ୍ଟ ମଧ୍ୟ ଖୋଲିଲାନି ଆଉ ଶେଷରେ ବ୍ରାଣ୍ଡ ଭାଉଚର ନାମରେ ପ୍ରାୟ 20,000 ଟଙ୍କା ଆକାଉଣ୍ଟରୁ କଟିଗଲା। ତେବେ ଯୁବକ ଜଣକ ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବରରେ ଘଟଣା ବାବଦରେ ଜଣାଇଥିବା ଯୋଗୁଁ ଆକାଉଣ୍ଟଟି ବନ୍ଦ କରିବା ପରେ ଟଙ୍କା କଟିବା ବନ୍ଦ ହୋଇଥିଲା ଆଉ ଯୁବକ ଜଣକ ଘଟଣା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଆକାଉଣ୍ଟରେ ପ୍ରଥମେ କାଲି ସନ୍ଧ୍ୟା ଟାଇମ୍ରେ ମୁଁ ଘରେ ବସିଥାଏ, ମୋତେ ଗୋଟେ ଆଗେ ପ୍ରଥମେ ଗୋଟେ ମେସେଜ ଆସିଲା, ଯେଉଁ ମେସେଜଟା କି ଗୋଟେ ଅନ୍ନୋନ୍ ନମ୍ବରରୁ ମେସେଜଟା ଆସିଲା। ଏଇ ଟାଇପ୍ର ଗୋଟେ ମେସେଜ ଆସିଲା ଅନ୍ନୋନ୍ ନମ୍ବରରେ। ଏଇ ମେସେଜଟାକୁ ମୁଁ ଆଗେ କୋଡ଼ ଦୁଇଟାକୁ ଓପନ୍ କରିଦେଲି, ମେସେଜଟାକୁ ଓପନ୍ କଲି। ଓପନ୍ କଲା ଭିତରେ ସିଏ ପ୍ରଥମେ ଆଗେ ଗୋଟେ ଗିଫ୍ଟ ଭାଉଚର ଆକାରରେ ଆଗେ 2250 ଟଙ୍କା ଆଗେ ଗୋଟେ କଟିଗଲା। କଟିଯାଇକି ସାଙ୍ଗେ ସାଙ୍ଗେ ମୋତେ ଗୋଟେ କ୍ୟାସବ୍ୟାକ୍ ଆସିଲା, କିନ୍ତୁ କ୍ୟାସବ୍ୟାକ୍ଟା ହେଟା ଶୁଧୁ ଫଲ୍ସ କ୍ୟାସବ୍ୟାକ୍, କିନ୍ତୁ କୌଣସି ପ୍ରକାର ଚଢ଼ି ନାହିଁ, କ୍ରେଡ଼ିଟ୍ ହେଇନି ଆକାଉଣ୍ଟରେ। ତାପରେ ଯେତେବେଳେ ମୋର ହେଉଛି ଏକ୍ସିସ୍ ବ୍ୟାଙ୍କରେ ଜିରୋ ହୋଇଗଲା ଆକାଉଣ୍ଟଟା, ତାପରେ ସେ SBI ମୋର, କାରଣ UPIଟା ଲିଙ୍କ ହେଇଛି SBI ଏକ୍ସିସ୍ ଆମମାନଙ୍କ ସହିତ, ତେଣୁ SBI ଆକାଉଣ୍ଟରୁ ବର୍ତ୍ତମାନ ପଇସା କଟିବା ଷ୍ଟାର୍ଟ ହେଲା ଭିତରେ ଫାର୍ଷ୍ଟ ଆଗେ କଟିଗଲା 9,999। ତାପରେ ପୁଣି କହନ୍ତି 30 ସେକେଣ୍ଡ ଭିତରେ ପୁଣି କଟିଗଲା 7,640। ଏ ଟାଇପ୍ର ହେଇକି କଟିଗଲା ପରେ ତାପରେ କହନ୍ତି SBI ଆକାଉଣ୍ଟଟା ବି ଜିରୋ ହୋଇଗଲା। ଏମିତି ଲଗଭଗ ଆପ୍ରୋକ୍ସିମେଟଲି 20,000 ଟଙ୍କା ପାଖାପାଖି 19,988 ଭଳିଆ କଟିଗଲା ପଇସା। ପଇସା କଟିଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ କଷ୍ଟମର କେୟାରକୁ ଫୋନ୍ କରିକି ଆଗେ UPI ଇସ୍ୟୁଗୁଡ଼ାକ ଆଗେ ବନ୍ଦ କରିଦେଲି। UPI ଇସ୍ୟୁ ବନ୍ଦ କରିଦେଇକି ବର୍ତ୍ତମାନ ସାଇବର କ୍ରାଇମ୍ରେ ଗୋଟେ ଦେଇଛି, ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିଛି, ପ୍ଲସ୍ ଯେଉଁ ବ୍ୟାଙ୍କ ଥ୍ରୋରେ ଯେତିକି ଯାହା ସାହାଯ୍ୟ କରିବା କଥା କମ୍ପ୍ଲେନ୍ ରେଜିଷ୍ଟର କରିଛି। ଆଉ ସେମାନେ ଆଶା ଦେଇଛନ୍ତି ଯେ 90 ଦିନ ଭିତରେ ସେ ପଇସାଟା ରିକୋଭରି କରିବ ବୋଲି, ତ ଚାଲିଛି ପ୍ରୋସେସ୍ରେ। ଥାନା ସାଇବର କ୍ରାଇମ୍ରେ ଦେଇଛି, 1930ରେ ଇଏ କରିଛି। ତେବେ ଘଟଣା ନେଇ ସାଇବର ଥାନାରେ ଏ କ୍ରାଇମ୍ ନେଇ ଅଭିଯୋଗ କରିଛନ୍ତି ଯୁବକ। ତେବେ ଦେଖିବାକୁ ବାକି ରହିଲା ଘଟଣା କ'ଣ ଆଉ କେଉଁ ସଫ୍ଟୱେୟାର ବ୍ୟବହାର କରି ତାଙ୍କ ଫୋନ୍ ଟ୍ରାକ୍ କରାଯାଇଥିଲା, ଏ ନେଇ ସାଇବର ଥାନା କ'ଣ ରିପୋର୍ଟ ଦେଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ ପ୍ରତିଦିନ।